ଏ ବୋଉ ତୁ ଯେଉଁ କୋଣାର୍କ ମନ୍ଦିର ବିଷୟରେ କ'ଣ ଜାଣିଛୁ ଟିକେ କହିଲୁ? ଯେଉଁ କ'ଣ ଠାକୁର କେମିତି ତା ମନ୍ଦିରରେ ତ ଜମା ଠାକୁର ନାହାନ୍ତି। ଠାକୁର ଠାକୁର ସୂର୍ଯ୍ୟକାନ୍ତ ମଣି ପରା ଶୂନ୍ୟରେ ଝୁଲୁଥିଲା। କେମିତି? ସେଇ ଚୁମ୍ବକରେ ଟାଣିକି ଧରିଥିଲା ବୋଲି ବାପା କହୁଥିଲେ। ତଳେ ଗୋଟେ ଚୁମ୍ବକ ଉପରେ ଗୋଟେ ଚୁମ୍ବକ ସେଟା ଥିବାରୁ ସୂର୍ଯ୍ୟକାନ୍ତ ମଣି ଶୂନ୍ୟରେ ଝୁଲୁଥିଲା। ତାପରେ ପୁଣି କେମିତି କ'ଣ ହେଲା? ଠାକୁର କୁଆଡ଼େ ଗଲେ? ସେ ତାକୁ ବ୍ରିଟିଶ ନେଇଯାଇଥିବ। ସୂର୍ଯ୍ୟକାନ୍ତ ମଣି ଯଦି ବ୍ରିଟିଶ ନେଇଗଲା ତ ଚୁମ୍ବକ ବି କାଢ଼ିଦେଲେ ନା। ଚୁମ୍ବକ କାହିଁ କାଢ଼ିଲେ ଜାଣିଛୁ ଟି? ହଁ ସେ ଜାହାଜ ଭାଙ୍ଗୁଥିଲା ବୋଲି ପରା। ଯେ ମୁଁ କହି ଆକାଶ ତାପରେ ଯେମିତି ଠାକୁର ଗଲେ ହେରି ସେଠୁ ମନ୍ଦିର ଦ୍ୱାର ସବୁ ବନ୍ଦ କରିଦେଲେ। ଆମେ ପରା ସେ ଯେମିତିକା ନା ଯେଉଁ କହୁଛନ୍ତି ଯେ ସୂର୍ଯ୍ୟ ଯେତେବେଳେ ପ୍ରଥମେ ଉଦୟ ହୁଅନ୍ତି ଫାଷ୍ଟ କିରଣଟା ମନ୍ଦିରରେ ପଡ଼େ ବୋଲି ସେ ସୂର୍ଯ୍ୟ ମନ୍ଦିର। ତାଙ୍କ ମା ସୂର୍ଯ୍ୟ ପୂଜା କରୁଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କର ମା ସୂର୍ଯ୍ୟ ପୂଜା କରୁଥିଲେ। ସିଏ କହିଲେ ଯେ ମୋ ମାଙ୍କର ଆରାଧ୍ୟ ସୂର୍ଯ୍ୟଦେବ ତାଙ୍କ ନାମରେ ସୂର୍ଯ୍ୟ ମନ୍ଦିର ତିଆରି ହେବ। ତେଣୁ ସେ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ଆଉ ସୂର୍ଯ୍ୟ ଯେତେବେଳେ ଶୂନ୍ୟରେ ଝୁଲିବେ ସେଟା ହିଁ ସୂର୍ଯ୍ୟ ମନ୍ଦିର ନା। ଲୋକ ଦେଖିବେ ଆସିକି ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟକାନ୍ତ ମଣି ସେଟା ଶୂନ୍ୟରେ ଝୁଲୁଥିଲା। ତଳ ଚୁମ୍ବକ ଭିଡ଼ୁଥିଲା ତଳକୁ, ଉପର ଚୁମ୍ବକ ଉପରକୁ ଭିଡ଼ୁଥିଲା। ତେଣୁ ସେ କେଉଁଠି ଥୁଆ ହେଇନଥିଲେ। ସୂର୍ଯ୍ୟକାନ୍ତ ମଣିଟା ଶୂନ୍ୟରେ ଝୁଲୁଥିଲା। ଯିଏ ଆସିକି ଦର୍ଶନ କଲେ ଦେଖିଲେ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟକାନ୍ତ ମଣି ଯେଉଁ କହୁଛୁ ସେ ମଣିଟା କେଉଁଥିରେ ତିଆରି ହେଇଛି ଶୂନ୍ୟରେ ଏମିତି ଝୁଲିକି ରହିଲା? କେଜାଣି ସେଟା କ'ଣ ମଣିଟା ତ ଆଉ ଲୁହା ସିନା ଟାଣେ ଚୁମ୍ବକ। ସେ ମଣିଟା କିନ୍ତୁ ଟାଣୁଥିଲା ବୋଲିକି ମୁଁ ଶୁଣିଥିଲି। ମଣିଟା ଶୂନ୍ୟ ସତ କଥା। ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟକାନ୍ତ ମଣିଟା ଶୂନ୍ୟରେ ଝୁଲୁଥିଲା। ଆଉ ତାକୁ ଯଦି ବ୍ରିଟିଶ ନେଇଥିବ ଚୁମ୍ବକ କାଢ଼ିଥିବ ସବୁ ତ ଏଡ଼ିଆ ତେଡ଼ିଆ କରିଦେଲେ। ସେ ସେଇଆକୁ ଦେଖିବାକୁ କ'ଣ ବିଶ୍ୱ ପ୍ରସିଦ୍ଧ ସାତଟା ସପ୍ତାଶ୍ଚର୍ଯ୍ୟ। ଗୋଟେ କୋହିନୂର ହୀରା, ମୟୂର ସିଂହାସନ, ଆଉ ସେ ତାଜମହଲ, କୋଣାର୍କ, ଏମିତି ସାତଟା ଆଉ।